ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଦଶହରା ସହିତ ସୁଦଶା ବ୍ରତ। ଆମର ଦଶହରାକୁ ସଜପୂଜା ବୋଲି ମଧ୍ୟ କୁହାଯାଏ। ପାଗଟା ବହୁତ ଥଣ୍ଡା ଥଣ୍ଡା ଥିଲା। ସେଥିଲାଗି ମୁଁ ଆଉ ମୋ ଭାଣିଜୀ ମିଶି ଛାତ ଉପରେ ଟିକେ ବୁଲି ଆସିବୁ ବୋଲି ପଳେଇଥିଲୁ। କାହିଁକି ନା କାଲିଠାରୁ ବର୍ଷା ଛାଡ଼ିବାର ନାହିଁ ଧରୁନଥିଲା। ବର୍ଷା ସାଙ୍ଗକୁ ପବନ ଟିକେ ହଉଥିଲା ବୋଲି ମନ ହଉନଥିଲା ଜମା ତଳକୁ ଆସିବା ପାଇଁ। ତଥାପି ବାଧ୍ୟ ହୋଇ ଆମେ ତଳକୁ ଆସିଥିଲୁ। ଆଉ ତଳକୁ ଆସିଲା ପରେ ଆମ ବୋଉ ସେଠି ପୂଜା ସହିତ ସବୁ କାମ ସାରି ଦେଇଥିଲେ। ଯେହେତୁ ଦିନଟା ଦଶହରା ଥିଲା, କଦଳୀ ପତ୍ରରେ ଖାଇବୁନୁ କେମିତି ଯେ, ସେଥିଲାଗି ଆଉ ଡେରି ନକରି ବାପାଙ୍କୁ ମୁଁ ବାରିପଟକୁ ପଠେଇଦେଲି କଦଳୀ ପତ୍ର ପାଇଁ। ଆଜି ମୁଁ ଖାଇବାରେ ବନେଇଥିଲି ଡାଲମା ସହିତ ଖେଚୁଡ଼ି ଆଉ କୋବି ଆଳୁର ଭଜା। କ୍ଷୀରିଟା ଆମର ନୂଆ ଚାଉଳରେ ବନା ହେଇଥିଲା, କାହିଁକି ନା ଆମର ଦଶହରାରେ ନୂଆ ଚୂଡ଼ା ସହିତ କ୍ଷୀରି ଖାଆଯାଏ। ପ୍ରଥମେ ବାପାଙ୍କ ସହିତ ଛୋଟ ଛୋଟ ପିଲାମାନେ ସବୁ ନୂଆ ଚୂଡ଼ା ଖାଇଥିଲେ। ତାପରେ ଆମେ ଆଣିଥିବା କଦଳୀ ପତ୍ରରେ ଭାତ ସବୁ ଖାଇଥିଲେ। ଦଶହରାରେ ମୁଖ୍ୟତଃ 10 ପ୍ରକାରର ଶାଗ ପତ୍ର ଆଣି ଏଇଟା ଶାଗ ଖରଡ଼ା ଯାଏ। ବଟ୍ ଆମର ବର୍ଷା ହେଉଥିବା ଲାଗି ଆମ ବୋଉ ଆଣିପାରିନଥିଲେ ଆଉ ଆମର ଶାଗଟା ହେଇନଥିଲା। ଘରର ସମସ୍ତେ ଖାଇସାରିଲା ପରେ କାନ୍ଧିଆ ଗୋଟେ ଜବରଦସ୍ତ ପାଗ କରିକି ଆମେ ବସି ପଡ଼ିଥିଲୁ, ବୋଉ, ନାନୀ, ମୁଁ, ଖାଇବା ପାଇଁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।